गाई आउ षंड सब बुलुछन से आसी परिया गुड़ा खाईदेवे तू देखुथबु हैला देखुथबु हो हो मु देखुथबी तुम जल्दी आसो ଆପଣ କ'ଣ ଭାବୁଛନ୍ତି ସତରେ କ'ଣ ନଟିଆ ଜଗିଥିବ ନା ସାଙ୍ଗମାନଙ୍କ ସହିତ ଫୋନ୍ରେ ଗପୁଥିବ ନା ଗାଣ୍ଡୁକୁ ମନେ ପକାଉଥିବ ନା ପୂଜା କଥା ଭାବୁଥିବ କ'ଣ କରୁଥିବ ବୋଲି ଆପଣ ଭାବୁଛନ୍ତି ଆପଣ କମେଣ୍ଟ ଲେଖନ୍ତୁ ଦେଖନ୍ତୁ ନଟିଆର କାରନାମା। ଦେଖନ୍ତୁ ନଟିଆ ପରିବା ସବୁ ଖୋଇଦେଲା ପରେ ଗାଇକି ଏବେ ତା ବାପାକୁ କ'ଣ ଉତ୍ତର ଦେଉଛି ଆଉ ତା ବାପା ତା ଉତ୍ତରରେ କ'ଣ ରିଆକ୍ସନ୍ କରୁଛନ୍ତି ଆଉ ବହୁତ ମଜାଦାର ହେବାର ଅଛି ପ୍ଲିଜ୍ ଭିଡ଼ିଓ କୁହନ୍ତୁ ତାକୁ ଦେଖନ୍ତୁ ବଢ଼ିଆ ହେଇଛି। ସବୁ परिया बिक्री ହେଇଗଲା बिक्री नहीं तो अरे अरे आउ कौन हला बापे गाई षंड आसी पर सब परिया खाईदेले कौन हला गाई षंड सब परिया खाईदेले हां हां अरे तू कोड जाइतिलु मु तो एइटी बसितिली ଦେଖିଲେ ତ ତାପର ଘଟଣା କ'ଣ ହେଲା ଏବେ ଦେଖନ୍ତୁ ପୁଣି କ'ଣ ଘଟୁଛି। ନଟିଆର ଏପରି ବାଳୁଙ୍ଗାମି ଦେଖି ତା ବାପା ତାକୁ ଦମେ ଛେଚିବ ଆଉ ସେଇଟା ଦେଖିବାକୁ ବି ଆମ ପାଇଁ कौन करथलु देखुतिली अरे नेलबेलो गाई षंड आसी मो परिया सब खाईदेले तू सेमति बसी देखुतलु मूर्ख गाड़ी नेलबेलो ଯେତେବେଳେ ଆମ ହିରୋ ନଟିଆ ମାଡ଼ ଖାଉଛି ଆପଣମାନଙ୍କୁ ଖୁସି ଲାଗୁଛି ନା ବହୁତ ଖୁସି ଲାଗୁଥିବ କାରଣ ତା କ୍ୟାରେକ୍ଟର ହିଁ ଏମିତି ତା ଚରିତ୍ରଟା ଏମିତି ଆଉ ସେ ମାଡ଼ ଖାଇଲେ ହିଁ ପିଲାମାନଙ୍କୁ ଭଲ ଲାଗେ ଆଉ ଖୁସି ଲାଗେ ଦର୍ଶକମାନଙ୍କୁ। ନଟିଆ କ୍ୟାରେକ୍ଟର ବହୁତ ଭଲ କ୍ୟାରେକ୍ଟର ଆଉ ତା ବାପା କ୍ୟାରେକ୍ଟର ବହୁତ